ଏହା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଘଟଣା। ଅଳତି ଗାଁର 5 ବର୍ଷର ଛୋଟ ଝିଅ ତନ୍ମୟୀ ମଲ୍ଲିକ ଜେନାପଦା ଗାଁର ରଙ୍ଗ ଖେଳୁଥିବା ବେଳେ ଏକ ବାଇକ୍ ବେପରୁଆ ଭାବେ ଆସି ସିଧାସଳଖ ଧକ୍କା ମାରିଦେଲା। ଏହି ବେପରୁଆ ଡ୍ରାଇଭିଂ ପାଇଁ ସେ ଝିଅ କଟକ ମେଡ଼ିକାଲରେ ନିଜ ଜୀବନ ସହିତ ଖେଳି ଜୀବନ ହାରିଦେଲେ। ଏଇ ଝାଟିଆ ବାଇକ୍ ଚଲାଉଥିଲା ନା ବିମାନ ଚଲାଉଥିଲା? ପରିବାର ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଶବ ନେଇ ଥାନା ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେଲେ। ଆଉ ଏପଟେ ଅଭିଯୋଗ ଅନୁସାରେ ନନ୍ଦୀପଦାର ଟୁକୁଣା ଗାଁରେ ଜଣେ ଯୁବକ ଜିତେନ କୁମାର ଧଳ ହେମନ୍ତ ଶଙ୍ଖୁଆକୁ ଜାତିଆଣ ଆକ୍ଷେପ କରି, ଭାଇ, ଅଷ୍ଟପ୍ରହରୀ ଯେଉଁଠି ଠାକୁର ସ୍ଥାନ, ସେଇ ଠାକୁର ସ୍ଥାନରେ ସର୍ବସମ୍ମୁଖରେ ଜାତିକୁ ଆକ୍ଷେପ କରି ଧକ୍କା ମାରି ସେଠାରୁ ବାହାର କରିଦେଲେ। ଭାଇ, ମୋତେ ହସ ଲାଗୁଛି, 21ତମ ଶତାବ୍ଦୀରେ ଏମିତିକା ମାନସିକତା ଏମାନଙ୍କ ମନରେ ଅଛି। ଛି ତମ ମାନସିକତାକୁ। ଏଇ କେତେଟା ଲୋକ ନିଜକୁ ବହୁତ ବଡ଼ ଲାଟସାହେବ ଭାବୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯଦି ଏମିତି ଘଟୁଛି, ଭାଇ, ଚିନ୍ତା କର ତେବେ ବାକି ଓଡ଼ିଶାର ଅବସ୍ଥା କ'ଣ ଥିବ।